ସକ୍ସେସ୍ ପ୍ରିନ୍ସିପଲ୍, ଲିଡରସିପ୍ ପ୍ରିନ୍ସିପଲ୍ ଏବଂ ଲାଇଫ୍ ଲେସନ୍ ଯେତେ ଗୋଟେ ସିଂହଠାରୁ ଶିଖିବାକୁ ମିଳିଥାଏ, ତା ଅନ୍ୟ ଜୀବଙ୍କ ଠାରୁ ଦେଖିବାକୁ ମିଳିନଥାଏ। ମୁଁ ଏହା କହୁନି କି ଅନ୍ୟ ଜୀବଙ୍କଠୁ କିଛି ଶିଖିବାକୁ ମିଳେନି, ତା ନୁହେଁ। ସିଂହ ଠାରୁ ଯାହା ଶିଖିବାକୁ ମିଳିଥାଏ, ତା ଅବିଶ୍ୱସନୀୟ। ଆପଣ ଯେଉଁ ଫିଲ୍ଡରେ ଥାନ୍ତୁ ନା କାହିଁକି, ଏଇ ଚାରୋଟି ଲେସନ୍ ମନେ ରଖନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। Lesson number 1, focus is the key. Focus is the key. ସିଂହ ଯେତେବେଳେ ଶିକାର କରିଥାଏ, ସେ ସିଧା ଯାଇ ତାର ଶିକାର ଉପରେ ଡେଇଁ ନଥାଏ। କାରଣ ସେ ପ୍ରଥମେ ତାର ଶିକାରକୁ ଆରାମରେ ଦେଖେ ଏବଂ ସେହି ସମୟରେ ତାର ଫୋକସ୍ ସେଇ ତାର ଶିକାର ଉପରେ 110% ରହିଥାଏ। କାରଣ ସେ ଯଦି ଗୋଟିଏ ସେକେଣ୍ଡ ପାଇଁ ବି ତାର ଫୋକସ୍କୁ ହଟେଇବ, ତାହେଲେ ତାର ଶିକାର ପଳେଇବ। ତେଣୁ ମେସେଜ୍ ହେଉଛି, ଯଦି ତୁମେ ତୁମ ଗୋଲ୍କୁ ବନେଇଛ ଏବଂ ବନାଅ, ସେଇ ଗୋଲ୍କୁ ଆଚିଭ୍ କରିବା ପାଇଁ ତୁମର ଫୋକସ୍ 100 ଆଣ୍ଡ ଦେଇଦିଅ ବା 200% ଦେଇଦିଅ। ଦେଖିବ, ତୁମେ ବି ତାକୁ ପାଇପାରିବ। ଯଦି ଟିକେ ବି ଆପଣଙ୍କର ମନରେ ଭାଙ୍ଗିଲା ନା, ଯାହାକି ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇଯାଇଛି, ତାହେଲେ ସବୁ ସରିଲା। ତେଣୁ ଗୋଲ୍ ଉପରେ ଫୋକସ୍ କର ଏବଂ ଠିକ୍ ସମୟ ଆସିଲେ ଆକ୍ସନ୍ ନିଅ। Lesson number 2, try, try but not cry. ଚେଷ୍ଟା କରିଚାଲ, କେବେ ହେଲେ ବି ମନ ଦୁଃଖ କର। ସିଂହଠାରୁ ଆମେ କ'ଣ ଶିଖିପାରିବା ନା, ସିଂହ ଯେତେବେଳେ ଶିକାର କରିଥାଏ, ସେ 10ରୁ 6-7 ଥର ଅସଫଳ ହୋଇଥାଏ। ଯଦି ସେ ଗୋଟିଏ ଥର ଚେଷ୍ଟା କରି ଯଦି ସେ ବସିଯିବ କି ମୁଁ କରିପାରିବିନି, ମୁଁ ପ୍ରଥମ ଥର ବି କରିଥିଲି, ତା ହେଇନଥିଲା, ସେ କେବେ ବି କିଙ୍ଗ ଅଫ୍ ଜଙ୍ଗଲ ହୋଇନଥାନ୍ତା। ତାର ମେଣ୍ଟାଲିଟି ଅଲଗା। ସେ ପୁଣି ଥରେ ଚେଷ୍ଟା କରେ। ଯଦି ନହେଲା, ପୁଣି ଥରେ, ପୁଣି ଥରେ ଚେଷ୍ଟା କରି ଚାଲେ, ଯେପର୍ଯ୍ୟନ୍ତ ସେ ଶିକାର କରିନଥାଏ। ତେଣୁ try, try but not cry. ଆପଣମାନେ ସବୁବେଳେ ଟ୍ରାଏ କରି ଚାଲନ୍ତୁ, କିନ୍ତୁ କେବେ ହେଲେ ବି ଭାଙ୍ଗି ପଡ଼ନ୍ତୁ ନାହିଁ କି ମନ ଦୁଃଖ କରନ୍ତୁ ନାହିଁ। ଲେସନ୍ ନମ୍ବର 3 ହେଉଛି, do not follow the opinion of others. ଅନ୍ୟର ମତ କେବେ ନିଅ ନାହିଁ। କେବେ ବି ଅଲଗା ଲୋକଙ୍କ ଓପିନିଅନ୍ରେ ପଡ଼ ନାହିଁ। କାରଣ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି, ଯେତେବେଳେ ମେଣ୍ଢା ପଲ ଯାଏ, ସେତେବେଳେ ତାକୁ ଅନ୍ୟ ଜଣେ କିଏ ତା'ର ମାଲିକ ତାକୁ ରାସ୍ତା ଦେଖାଇଥାଏ। ମାତ୍ର ଯେତେବେଳେ ସିଂହ ଯାଇଥାଏ, ସେତେବେଳେ ତା'ର ଓପିନିଅନ୍ ସେ ନିଜେ ଚାଲିଥାଏ। ତାକୁ କେହି ରାସ୍ତା ଦେଖିବା ପାଇଁ ନଥାନ୍ତି, କାରଣ ସେ ତା'ର ନିଜର ଓପିନିଅନ୍ରେ ଚାଲିଥାଏ। ତା'ର କଣ୍ଟ୍ରୋଲ୍ ତା ଉପରେ ଥାଏ, କିନ୍ତୁ ମେଣ୍ଢାର ଅନ୍ୟ ଉପରେ। କୁଆଡ଼େ ଯିବା, କ'ଣ କରିବା, କ'ଣ ଶିକାର କରିବ, ତା'ର ନିଜ ଉପରେ ଓପିନିଅନ୍ ରହିଥାଏ। ତେଣୁ ସିଂହ ପରି ବନନ୍ତୁ। ମାତ୍ର ଆମେ ମଣିଷ ହୋଇ ମଧ୍ୟ ଅନ୍ୟକୁ ପଚାରିଥାଉ, କ'ଣ କରିବା, କୁଆଡ଼େ ଯିବା, ଅନ୍ୟକୁ ପଚାରିଥାଉ ଏବଂ ଯଦି କିଛି କରୁ, ତାହେଲେ ମଧ୍ୟ ଆମେ ଲୋକଙ୍କୁ ପଚାରିଥାଉ। ଯଦି ସେ ଭଲ କହିଲା, ତାହେଲେ ଆମେ ଖୁସି ହେଇଯାଉ। ଯଦି ସେ ଖରାପ କହିଲା, ଆମେ ରିଗ୍ରେଟ୍ ହେଇଯାଉ, ଆମେ ଦୁଃଖ କରୁ ଯେ ମୁଁ ଏଭଳି କ'ଣ କଲି। ଯଦି ଏଇଭଳି ଚାଲେ, ତାହେଲେ ତୁମ ଲାଇଫ୍ରେ କଣ୍ଟ୍ରୋଲ୍ ଆଉ କାହା ପାଖକୁ ଚାଲିଯିବ ଏବଂ ତୁମେ ମେଣ୍ଢା ପରି ବନିଯିବ। ତେଣୁ ତୁମର କଣ୍ଟ୍ରୋଲକୁ ଆଉ କାହାକୁ ଦିଅ ନାହିଁ, ନିଜର ଓପିନିଅନ୍ରେ ଚାଲ। ଫର୍ ଏକ୍ଜାମ୍ପଲ୍ ବି ଯଦି ଦେବି, ଦୁଇ ଜଣ ଟିଭି ଦେଖୁଛନ୍ତି। ଜଣେ କ୍ରିକେଟ୍ ଦେଖିବା ପାଇଁ ଚାହୁଁଛି, ଜଣେ କମେଡ଼ି ଦେଖିବା ପାଇଁ ଚାହୁଁଛି। ମାତ୍ର ଦୁଇ ଜଣ ତ ସାଙ୍ଗରେ ଦେଖିପାରିବେନି ନା। ଯାହା ହାତରେ ଏହା ଡିସାଇଡ଼୍ କରିବ ଯେ କିଏ ଟିଭି ଦେଖିବ, ଯାହା ହାତରେ ରିମୋଟ୍ ଥିବ। ତେଣୁକରି ଯାହା ହାତରେ ଓପିନିଅନ୍ ରହିଛି, ଯାହା ପାଖରେ ନିଜସ୍ୱ ଓପିନିଅନ୍ ରହିଛି, ସେ କାହାରି ଉପରେ ଡିପେଣ୍ଡ କରିବନି, ସେ ନିଜସ୍ୱ ଚାଲିବ। ମାତ୍ର ଯାହା ହାତରେ ନାହିଁ, ସେ ଅନ୍ୟର ଡିପେଣ୍ଡ ଅନ୍ୟ ଉପରେ ଡିପେଣ୍ଡ କରିବ ବା ଅନ୍ୟ ଉପରେ ଆଶା ରଖିବ। ସେହିପରି ଲାଇଫ୍ରେ, ଜୀବନରେ, ଗତିପଥରେ ଏହା ହେଉଛି ଗୋଟେ ରୁଲ୍ ବା ସମସ୍ତଙ୍କ ଜୀବନରେ ଲାଗୁ ହେଉଛି। ଯାହା ତୁମ ଉପରେ ଡିପେଣ୍ଡ କରିବ କି ତୁମେ କାହା ଉପରେ ଡିପେଣ୍ଡ କରିବ କି ତୁମ ଉପରେ କିଏ ଡିପେଣ୍ଡ କରିବେ, ସେ ତୁମ ପାଖରେ ଡିପେଣ୍ଡ କରେ। ମୁଁ କହୁନି କି ତୁମେ କାହାଠାରୁ ଓପିନିଅନ୍ ନିଅନି। ମାତ୍ର ଓପିନିଅନ୍ ନେବା ପାଇଁ ସେ ଯୋଗ୍ୟ ହେବା ଦରକାର। ଯେ ତୁମେ ଯାହାକୁ ବି ପଚାରିବ, ତାହା ଠିକ୍ ନୁହେଁ। ତୁମେ ଯାହାକୁ ପଚାରୁଛ, ତୁମେ ଆଗ ବୁଝ ଯେ ସେ ଓପିନିଅନ୍ ଦେବା ପାଇଁ ଯୋଗ୍ୟ କି ନାହିଁ। ତୁମକୁ ସମସ୍ତଙ୍କୁ ପଚାରିବା ଦରକାର ନାହିଁ। ନିଜର ଲାଇଫ୍କୁ ନିଜେ ଠିକ୍ ସେ ଚଲାଅ। ଅନ୍ୟକୁ ତୁମ ଉପରେ ହାବି ହେବାକୁ ଦିଅ ନାହିଁ। ଲାଇଫ୍ ଏଲନ୍ ଆଣ୍ଡ ତୁମ କଣ୍ଟ୍ରୋଲକୁ 200 ଟାଇମ୍ ବଢ଼ାଇ ଦିଅ ଏବଂ ନିଜର ଫୋକସ୍କୁ ବଢ଼ାଅ, ତାହେଲେ ଯାଇ କିଛି କରିପାରିବ ଏବଂ ନିଜର କଣ୍ଟ୍ରୋଲକୁ ବଢ଼ାଅ। Lesson number 4, your attitude makes you. ସିଂହ ଯେତେବେଳେ ଚାଲିଥାଏ, ତା'ର ଆଟିଟ୍ୟୁଡ଼୍ କିଛି ଅଲଗା ହୋଇଥାଏ। ତାକୁ ଜଣେ କିଏ ପଚାରିଲେ, ତୁମ ପାଖରେ ତମେ ଜଙ୍ଗଲର ରାଜା କ'ଣ ପାଇଁ? ନା ତୁମ ପାଖରେ ସବୁଠୁ ବଡ଼ ଜୀବ, ନା ତୁମେ ସବୁଠୁ ଫାଷ୍ଟ ଦୌଡ଼ିପାର? ଉତ୍ତରରେ କହିଲା ସିଂହ କି ମୋତେ ଲାଗୁଛି ମୁଁ ରାଜା, ସେଇପାଇଁ ମୁଁ ରାଜା। ଲାୟନ୍ର ଆଟିଟ୍ୟୁଡ଼୍ ଦେଖନ୍ତୁ। ତା'ର ଆଟିଟ୍ୟୁଡ଼୍ ହିଁ ତାକୁ କିଙ୍ଗ ବନେଇଛି। ଯଦି ଆପଣଙ୍କ ପାଖରେ ସେଇ ଆଟିଟ୍ୟୁଡ଼୍ ଆଣ୍ଡ ଏଗ୍ରେସନ୍ ଅଛି, ତାହେଲେ ଆପଣ ବି ଆପଣଙ୍କ ଫିଲ୍ଡର କିଙ୍ଗ ହୋଇପାରିବେ। ଏତିକି କହି ବି ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏଇଭଳିଆ ଓଡ଼ିଆ ମୋଟିଭେସନ୍ ପାଇବା ପାଇଁ।